ସୁପ୍ରଭାତ ପିଲାମାନେ। ଆଜି ଆମେ ପଞ୍ଚମ ଶ୍ରେଣୀର ସାହିତ୍ୟ ବହି ଆମେ ଭାରତର ଶିଶୁ ପଦ୍ୟଟିକୁ ପଢ଼ିବା। ଏହାର କବି ହେଉଛନ୍ତି ଅନ୍ନଦା ପ୍ରସାଦ ରକ୍ଷିତ। ପ୍ରଥମେ ଗୀତଟିକୁ ଆବୃତ୍ତି କରିବା। ଯେ ଦେଶ ପୁଣ୍ୟ ବୁକେ ବହି ଯାଏ ଗଙ୍ଗା ଯମୁନା ନଈ, ନୀଳ ପାରବାର ଗାଇ ଯାର ଗୀତ ଯା ଚରଣ ଛୁଇଁ ଛୁଇଁ, ଯା ଚରଣ ଛୁଇଁ ଛୁଇଁ। ତୁଷାର ଶୁଭ୍ର ମୁକୁଟ ଯାହାର ହିମାଳୟ ଗିରି ନାମେ, ସେଇ ସେ ପୁଣ୍ୟ ମାଟିରେ ଜନମି ଧନ୍ୟ ହୋଇଛୁ ଆମେ, ଧନ୍ୟ ହୋଇଛୁ ଆମେ। ଯେଉଁ ଦେଶରେ, ଅର୍ଥାତ୍ ଆମ ଭାରତ ଭୂମିରେ କେତେ ଯେ ପବିତ୍ର ନଦୀ ଯଥା ଗଙ୍ଗା, ଯମୁନା ବହିଯାଇଛି। ନୀଳ ସାଗର ଅର୍ଥାତ୍ ବଙ୍ଗୋପସାଗର, ଭାରତ ମହାସାଗର ଓ ଆରବ ସାଗର, ଏହି ତିନୋଟି ସାଗର ଆମ ଜନ୍ମଭୂମି ଭାରତର ଚରଣକୁ ସ୍ପର୍ଶ କରି ଯାଉଛନ୍ତି। ହିମାଳୟର ଶୁଭ୍ର ବା ଧଳା ବରଫ ପାହାଡ଼ ଆମ ଭାରତର ମୁକୁଟ ସଦୃଶ୍ୟ ବିରାଜମାନ ଅଛି। ସେହି ଭାରତର ପୁଣ୍ୟ ଭୂମିରେ ଜନ୍ମଗ୍ରହଣ କରି ନିଜକୁ ଧନ୍ୟ ମନେ କରୁଛୁ। ବୁଝିପାରିଲ? ହଉ, ଏହାର ପରପଦଟି ଆମେ ଅନ୍ୟ ପିରିୟଡ଼ରେ ପଢ଼ିବା। ଧନ୍ୟବାଦ।